ଆଗାମୀ ମାର୍ଚ୍ଚ 25 ତାରିଖରେ ପଡ଼ିବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କ ରାମନବମୀ। ତେବେ ଏହି ରାମନବମୀର ବିଶେଷ ମହତ୍ତ୍ୱ ରହିଛି, କାରଣ ଦୀର୍ଘ 72 ବର୍ଷ ପରେ ଏମିତିଆ ବିରଳ ମହାସଂଯୋଗ ଘଟୁଛି, ଯାହାଦ୍ୱାରା ବହୁତ ଲୋକ, ବହୁତ ରାଶିର ବ୍ୟକ୍ତିମାନେ ଏଥିରେ ପ୍ରଭାବିତ ହେବେ, ଆଉ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ସେମାନଙ୍କ ଉପରେ ଧନ ବର୍ଷା ହେବ। ତେବେ କେଉଁ ରାଶି ଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ, ଆପଣଙ୍କ ରାଶି ଏଥିରେ ନାହିଁ ତ? ତେବେ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦେଖୁଥିବେ ତାକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ତେବେ ଏମିତି ବିରଳ ମହାସଂଯୋଗ ବିଗତ 72 ବର୍ଷ ପୂର୍ବରୁ ଘଟିଥିଲା, ଯାହାକି ଏଇ ମାର୍ଚ୍ଚ 25ରେ ଆଉ ଥରେ ପଡ଼ିବାକୁ ଯାଉଛି। ତେବେ ଏହାଦ୍ୱାରା ମୁଖ୍ୟତଃ 6 ରାଶିର ଲୋକମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଏଥିରେ ପ୍ରଥମେ ଅଛି ବୃଷ ରାଶି, କାରଣ ଏଥିରେ ଆମେ ଆପଣ ଯେଉଁ କାମ ବି ହାତକୁ ନେବେ ସମ୍ପୂର୍ଣ୍ଣ କରିବେ। ବୈଦେଶିକ ବେପାର ସମ୍ବନ୍ଧିତ ବହୁତ ବଢ଼ିଆ ଖବର ପାଇବେ, ଚାକିରିର ଆପଣଙ୍କ ସୁରକ୍ଷା ବିଜୟ ରହିବେ, ଆଉ ଆପଣଙ୍କ ପ୍ରମୋସନ୍ ମଧ୍ୟ ହେବ। ତେବେ ଏଥିପାଇଁ ଆପଣଙ୍କୁ ଶୁଭ ରଙ୍ଗ କଫି ରଙ୍ଗ, ଆଉ ଯେମିତି ହେଲେ ଆପଣଙ୍କୁ ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଦର୍ଶନ କରିବାର ଅଛି। ତାପରେ ଆସିଲା କର୍କଟ ରାଶି, କର୍କଟ ରାଶିର ଲୋକମାନଙ୍କର ଭାଗ୍ୟର ସହଯୋଗ ପାଇବେ, ଆପଣ ଯେଉଁ ବି କାର୍ଯ୍ୟ କରିବେ ତାହା ବିନା ବାଧାରେ ସମ୍ପନ୍ନ ହେବ, ରାଜନୀତିରେ ଆଧିପତ୍ୟ ବଢ଼ିବ, ବ୍ୟବସାୟରୁ ଆଶାନୁରୂପ ଫଳ ପାଇବେ, ଯାହା ଖର୍ଚ୍ଚ କରିଥିବେ ତାର ଦି ଡବଲ ପାଇଯିବେ, ଆଉ ପ୍ରେମିକାଙ୍କୁ ବିବାହ ପାଇଁ ରାଜି କରାଇ ନେବେ। ଶୁଭ ରଙ୍ଗ ଧଳା। ତାପରେ ଆସିଲା ଆମର ତୁଳା ରାଶି, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହୁଛି, ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ମେଳମିଳାପ ହେବ, ଜମି ଓ କାନୁନ ବିବାଦର ସବୁ ସମସ୍ୟାର ସମାଧାନ ହେବ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଶୁଭ ରଙ୍ଗ ଲାଲ। ତାପରେ ଆସିଲା ଧନୁରାଶି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ, ମନର କଥା ମନେ ରଖନ୍ତୁ, ବିଜୟ ହେବେ, ମା ଲକ୍ଷ୍ମୀ ଆପଣଙ୍କର ଘରକୁ ବିରାଜମାନ କରିବେ, ସମାଜରେ ପଦ ପ୍ରତିଷ୍ଠା ବୃଦ୍ଧି ହେବ, ଟେଲି କଳାକାର ପାଇଁ ନୂଆ ସୁଯୋଗ ଆସିଛି, ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଶୁଭ ରଙ୍ଗ ଲାଲ। ତାପରେ ଆସିଲା ମୀନ ରାଶି, ଆପଣ ନିଜ ଉପରେ ଭରସା ରଖି କାମ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କ କୃପା ଯେମିତି ହେଲେ ମାର୍ଚ୍ଚ 25 ତାରିଖରେ ବର୍ଷା ହେବ, କୌଣସି ବଡ଼ କାମରୁ ଆଜି ବଡ଼ ଫାଇଦା ପାଇବେ, ନୂଆ ଲୋକଙ୍କ ସହ ବନ୍ଧୁତା କରିବେ, ଜୀବନସାଥୀଙ୍କର ଖୁବ୍ ପ୍ରେମ ପାଇବେ, ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ଶୁଭ ରଙ୍ଗ ମେରୁନ। ତେବେ ଏହି ରାଶିର ଲୋକମାନେ ମାର୍ଚ୍ଚ 25ରେ ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଉପକୃତ ହେବେ, ତାଙ୍କ ମନବାଞ୍ଛିତ ଫଳ ଲାଭ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ମୁଁ ରହିଲି, ନମସ୍କାର।